ପୁରୀ ଜେଲରେ କମାଲ କଲେ ଅନ୍ତେବାସୀ। ଜେଲ ଭିତରେ ପ୍ରସ୍ତୁତ କଲେ ଧୂପକାଠି, ଉଚିତ ମୂଲ୍ୟରେ ହେଲା ବିକ୍ରି, ରୋଜଗାରକ୍ଷମ ହୋଇ ଅନ୍ତେବାସୀ ଖୁସି। ଜେଲ ଭିତରେ ଧୂପକାଠି ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇଛନ୍ତି ପୁରୀ ଜେଲର ଅନ୍ତେବାସୀ ଏବଂ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ସଭିଏ କୁହନ୍ତି ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନେ, ଯାହାକୁ ଏମାନେ କରି ଦେଖାଇଛନ୍ତି। ରୋଜଗାର କରିବା ନିଶା ଆଜି ତାଙ୍କୁ ଏପରି କରିଦେଇଛି ଯାହାଦ୍ୱାରା ବର୍ତ୍ତମାନ ସେମାନେ ସଫଳ ବ୍ୟବସାୟୀ। ତେବେ ଏମାନେ ମାଗଣାରେ ଏସବୁ କାମ କରିନାହାନ୍ତି, ଏଥିପାଇଁ ତାଙ୍କୁ ମିଳିଛି ପୁରା ପାରିଶ୍ରମିକ। ଆଉ ସଭିଙ୍କ ମୁହଁରେ ଭରିଯାଇଛି ହସ। ସୂଚନା ଅନୁଯାୟୀ କିଛି ଦିନ ପୂର୍ବରୁ ପୁରୀ ଜେଲରେ ଥିବା ଅନ୍ତେବାସୀଙ୍କୁ ରୋଜଗାରକ୍ଷମ କରାଇବାକୁ ଅଣ୍ଟା ଭିଡ଼ିଥିଲେ ଜେଲର ଅକ୍ଷୟ କୁମାର ଜେନା ଓ ଅଧୀକ୍ଷକ ସଞ୍ଜୟ ବର୍ମା। ଏନେଇ ସମସ୍ତ ଅନୁମତି ମିଳିବା ପରେ ସେ ଭୁବନେଶ୍ୱର ସ୍ଥିତ ସ୍ୱୋମେନ୍ ଅଗରବତୀ କମ୍ପାନୀ ସହ ଯୋଗାଯୋଗ କରିଥିଲେ। କମ୍ପାନୀ ପକ୍ଷରୁ ତାଙ୍କୁ ମେସିନ୍ ଓ କଞ୍ଚାମାଲ ଯୋଗାଇ ଦିଆଯିବା ପରେ ସେମାନେ ନିଜେ ପ୍ରସ୍ତୁତ କରିଛନ୍ତି ଧୂପକାଠି, ଯାହାକୁ ନେଇ ଜେଲର ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏହା ହେଉଛି ରାଜ୍ୟର ପ୍ରଥମ ଜେଲ୍ ଯେଉଁଥିରେ ଅନ୍ତେବାସୀଙ୍କ ଦ୍ୱାରା ଅଗରବତୀ ପ୍ରସ୍ତୁତ ହୋଇ ମାର୍କେଟକୁ ଆସିଛି। କେବଳ ଜେଲ୍ ନୁହଁ, ଅନେକ ସମୟରେ ସାଧାରଣ ଲୋକଙ୍କୁ ତଥା ମହିଳା ଓ ଯୁବପିଢ଼ିମାନଙ୍କୁ ରୋଜଗାରକ୍ଷମ କରାଇଛି ସ୍ୱୋମେନ୍ ଅଗରବତୀ କମ୍ପାନୀ। ନିଜ କମ୍ପାନୀରୁ ମେସିନ୍ ଦେବା ସହ କଞ୍ଚାମାଲ ମଧ୍ୟ ଯୋଗାଇ ଦେଇ ପ୍ରସ୍ତୁତ ହେଉଥିବା ସାମଗ୍ରୀକୁ ମଧ୍ୟ ନିଜେ କିଣେ। ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ସ୍ୱୋମେନ୍ ଅଗରବତୀ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।